ଯଦି ମୁଁ ତୁମକୁ ପଚାରିବି କି ଦୁନିଆର ସବୁଠାରୁ ସୁନ୍ଦର ଜାଗା କେଉଁଟା, ତାହେଲେ ତୁମ ମନରେ ଜାମ୍ମୁ କାଶ୍ମୀର, ସୁଇଜରଲ୍ୟାଣ୍ଡ ନହେଲେ ଅନ୍ୟ କୌଣସି ସୁନ୍ଦର ଜାଗା ଆସିବ। ବଟ୍ ଯଦି ମୁଁ ତୁମକୁ ପଚାରେ କି ଦୁନିଆର ସବୁଠାରୁ ରହସ୍ୟମୟ ଜାଗା କେଉଁଟା, ତାହେଲେ ତୁମେ କ'ଣ ଉତ୍ତର ଦେବ? ମୁଁ ତ କହିବି ସେୟା ହେଉଛି ଇଜିପ୍ଟ। ଆଜିଠାରୁ ପ୍ରାୟ 4000 ବର୍ଷ ତଳେ ଇଜିପ୍ସିଆନମାନେ ଇଜିପ୍ଟରେ ରାଜ କରୁଥିଲେ। ଇଜିପ୍ସିଆନମାନେ ତାଙ୍କ ସମୟରେ ବହୁତ ସୁନ୍ଦର କଳାକୃତିର ନିର୍ମାଣ କରିଥିଲେ। ଏହି କଳାକୃତି ସହିତ ବହୁତ ଗୁଡ଼ିଏ ରହସ୍ୟକୁ ମଧ୍ୟ ସେମାନେ ଛାଡ଼ିକି ଚାଲିଗଲେ। ଯେମିତିକି ଏଲିୟନମାନଙ୍କ କଥା, ପିରାମିଡ଼ର ତାରାମାନଙ୍କ ସହିତ ଏଲାଇନମେଣ୍ଟର କଥା, ପିରାମିଡ଼ ଭିତରେ ଥିବା ନ୍ୟାଚୁରାଲ ଏସି ହେବା କଥା, ଯିଏକି ପିରାମିଡ଼ର ଟେମ୍ପରେଚରକୁ ସର୍ବଦା 20 ଡିଗ୍ରୀ ସେଲସିୟସ୍ ହିଁ ରଖେ, ଯେଉଁଟାକି ଆଜି ମଧ୍ୟ ରହସ୍ୟରେ ଅଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଅବଶ୍ୟ ଦେଖନ୍ତୁ ଆଉ କେବେ ନ ଶୁଣିଥିବା ଫ୍ୟାକ୍ଟ ବିଷୟରେ ଜାଣନ୍ତୁ। ବିଗତ 4000 ବର୍ଷ ତଳୁ ପିରାମିଡ଼ ଯେମିତି ଥିଲା ଏବେ ମଧ୍ୟ ସେ ସେମିତି ହିଁ ଅଛି। କେତେ ବୈଜ୍ଞାନିକ ଗଲେ ଆସିଲେ କିନ୍ତୁ ପିରାମିଡ଼ ବିଷୟରେ କେହି କିଛି ସଲ୍ଭ କରିପାରିଲେ ନାହିଁ। ଏହି କିଛି ରହସ୍ୟ ଯାହାକି ବୈଜ୍ଞାନିକମାନଙ୍କୁ ଶୋଇବାକୁ ମଧ୍ୟ ଦେଲାନି। ସବୁଠାରୁ ବଡ଼ ରହସ୍ୟ, ଇଜିପ୍ସିଆନମାନେ ଏତେ ବଡ଼ ବଡ଼ ପଥରକୁ ନେଇ ଏତେ ବଡ଼ ବଡ଼ ଷ୍ଟ୍ରକ୍ଚରକୁ କେମିତି ବନେଇଲେ? ଏଠି କେବଳ ପିରାମିଡ଼ ନୁହଁ, ଅନ୍ୟ କେତେକ ଷ୍ଟ୍ରକ୍ଚର ମଧ୍ୟ ଅଛି। ପିରାମିଡ଼ ଏମିତି ଗୋଟିଏ ଷ୍ଟ୍ରକ୍ଚର ଯାହାକି ପଥର ପଥର ମଧ୍ୟରେ ଏମିତି ଟିକେ ବି ଗ୍ୟାପ୍ ନାହିଁ କି ଏୟାର ବି ପାସ୍ କରିପାରିବ। କ'ଣ ଏମାନେ ଏକଲା ହିଁ ଏମିତି କମ୍ପ୍ଲିକେଟେଡ ଡିଜାଇନକୁ ବନାଇଲେ? ପଥରକୁ ଯୋଡ଼ିବା ପାଇଁ ଏମିତି କୋଉ ପ୍ରକାରର କଂକ୍ରିଟର ବ୍ୟବହାର କରୁଥିଲେ? ଏହି ସବୁ ଜିନିଷ ବିଷୟରେ ଏବେ ମଧ୍ୟ ରିସର୍ଚ୍ଚ ଚାଲିଛି। ତୁମେ ସମସ୍ତେ ଜାଣିଛ ପିରାମିଡ଼ ଗୋଟିଏ ଦୁନିଆର ଫେମସ୍ ଜାଗା। ଯେତେ ବି ଆଡଭାନ୍ସ ଟେକ୍ନୋଲୋଜିରେ ରିସର୍ଚ୍ଚ କରାଯାଇଛି, ପିରାମିଡ଼ର ମିଷ୍ଟ୍ରି ଏବେ ଯାଏଁ ସଲ୍ଭ ହୋଇପାରିନି। ବିନା ମେସିନ୍ ଟେକ୍ନୋଲୋଜିରେ ଏମିତି ଷ୍ଟ୍ରକ୍ଚର ବନାଇବା ସାଇଣ୍ଟିଫିକାଲି ଇମ୍ପସିବୁଲ। ଗୋଟିଏ ପିରାମିଡ଼ରେ 23 ଲକ୍ଷର ଲାଇମଷ୍ଟୋନର ବ୍ଲକ୍ ଅଛି। ଗୋଟିଏ ଷ୍ଟୋନ ବ୍ଲକର ୱେଟ୍ ହେଉଛି 2700 କେଜିରୁ 70,000 କେଜି ପର୍ଯ୍ୟନ୍ତ। ଲାଇମଷ୍ଟୋନ ପିରାମିଡ଼ର ଆଖପାଖରେ ମିଳିବାର ବି କୌଣସି ସୋର୍ସ ନାହିଁ। ହେଲେ ଏମିତି ଏତେ ବଡ଼ ବଡ଼ ପଥରକୁ ଏତେ ଦୂରରୁ କେମିତି ଆଣିଲେ? ଏହି ପଥରକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ବହୁତ କଷ୍ଟ। ଏହା ସତ୍ତ୍ୱେ ମଧ୍ୟ ଇଜିପ୍ଟର ଲୋକେ କେମିତି ନିଜେ ବୋହିକି ଏତେ ପରଫେକ୍ଟଲି ଗୋଟିଏ ପରେ ଗୋଟିଏ ରଖି ପିରାମିଡ଼ ବନାଇଲେ? ଆଡଭାନ୍ସ ଟେକ୍ନୋଲୋଜି ମଧ୍ୟ କହିବାକୁ ଅସମର୍ଥ। ଆଜିର ଟେକ୍ନୋଲୋଜି ବି ଯିଏକି 20,000 କେଜି ୱେଟ୍ ହିଁ ଉଠେଇ ପାରିବ। ସେମାନେ 4000 ବର୍ଷ ତଳେ କେମିତି 70,000 କେଜିର ବ୍ଲକ୍ ଉଠେଇଲେ? କ'ଣ ସେତେବେଳେ ଆଜିଠାରୁ ବି ବେଶୀ ଆଡଭାନ୍ସ ଟେକ୍ନୋଲୋଜି ଥିଲା? ସେମାନେ କେମିତି ଏତେ ଜିନିଷ କରିପାରିଲେ? ୟେସ୍, ୟାର ବି ଆନ୍ସର ଅଛି, ଯେଉଁଟାକି ସମସ୍ତଙ୍କୁ ବିଶ୍ୱାସ ହେବ ନାହିଁ, ଯାହାକି ଏଲିୟନ୍ସ। ପିରାମିଡ଼କୁ ନେଇ ଗୋଟିଏ ଥିଓରି ଅଛି, ଯାହାକୁ ଓରିଅନ କଲିରେସନ ଥିଓରି ମଧ୍ୟ କୁହାଯାଏ। ଯଦି ତୁମେ ରାତି ଟାଇମରେ ପିରାମିଡ଼କୁ ଦେଖିବ, ତାହେଲେ ଦେଖାଯିବ ଯେ ପିରାମିଡ଼ ଆକାଶର ତାରା ନକ୍ଷତ୍ରମାନଙ୍କ ସହିତ ଏଲାଇନ କରିଛି। ଏହି କନଷ୍ଟେଲେସନର ନାମ ହେଉଛି ଓରିଅନ ବେଲ୍ଟ। ୟାର 3ଟି ମୁଖ୍ୟ ତାରା ଅଛନ୍ତି। ଏହି 3ଟି ତାରାର ଅବସ୍ଥିତି ପିରାମିଡ଼ 3ଟିର ଅବସ୍ଥିତି ସହିତ ସମାନ। ଇମ୍ପସିବଲ ଥିବା ଏମିତି ଜିନିଷକୁ ଦେଖି ରିସର୍ଚ୍ଚରମାନେ କହିଛନ୍ତି ଯେ 4000 ବର୍ଷ ତଳେ ଏଲିୟନମାନେ ପୃଥିବୀକୁ ଆସିଥିଲେ। ସେମାନେ ନିଜ ସହିତ ଆଡଭାନ୍ସ ଟେକ୍ନୋଲୋଜି ନେଇକି ଆସିଥିଲେ। ଏଲିୟନମାନଙ୍କର ହେଲ୍ପରେ ହିଁ ଏମିତି ଇମ୍ପସିବଲ ଥିବା ପିରାମିଡ଼କୁ ବନେଇଲେ। ଏହି ଏଲିୟନ୍ସମାନେ ଏହି 3ଟି ତାରାରୁ ହିଁ ଆସିଥିଲେ। ପିରାମିଡ଼କୁ ଏଲିୟନମାନେ ନା ମଣିଷମାନେ ବନାଇଲେ ସେଇ କଥା ତ କେହି ଜାଣିନାହାନ୍ତି। ବଟ୍ ଗୋଟିଏ ଜିନିଷ ତ ସିଓର ଅଛି ଯେ ଏହି ପିରାମିଡ଼ ଆଉ ଯେଉଁ ହଜାର ହଜାର ମାଇଲ ଦୂରରେ ଥିବା ଯେଉଁ ତାରା, ସେମାନଙ୍କ ମଧ୍ୟରେ କିଛି ନା କିଛି ତ କନେକ୍ସନ ସିଓର ଅଛି। ସେଥିପାଇଁ ରାତିରେ ଏମିତି ପରଫେକ୍ଟ ଆଲାଇନମେଣ୍ଟ ଦେଖାଯାଏ। ଟନଲ୍ସ ଇନ୍ ପିରାମିଡ଼। ପିରାମିଡ଼ ସବୁ ଆଙ୍ଗେଲରୁ ରହସ୍ୟରେ ପରିପୂର୍ଣ୍ଣ। ପିରାମିଡ଼ର ଟନଲ ଗୁଡ଼ିକର ରହସ୍ୟ ବି କିଛି କମ୍ ନାହିଁ। ପିରାମିଡ଼ ଭିତରେ ସବୁଆଡ଼େ ଟନଲ ସବୁ ବନା ହେଇଛି।
ବଟ୍ ଆଗରୁ ବୈଜ୍ଞାନିକମାନେ ଭାବୁଥିଲେ ଯେ ଭେଣ୍ଟିଲେସନ୍ ପାଇଁ ଏହି ଟନଲ ସବୁ ବନାଯାଇଅଛି, ତାକି ଭିତରକୁ ଏୟାର ପାସ୍ କରିପାରିବ। ବଟ୍ ପରେ ଏହି ତଥ୍ୟକୁ ଭୁଲ ସାବ୍ୟସ୍ତ କରାଗଲା। ଯେତେବେଳେ ଗୋଟିଏ ରୋବୋଟକୁ ଭିତରକୁ ପଠାଗଲା, ଦେଖାଗଲା ଯେ ସବୁ ଟନଲର ଲାଷ୍ଟରେ ବନ୍ଦ ଅଛି, କିଛି କବାଟ ଭଳି କିଛି ଜିନିଷ ଅଛି। ତାହେଲେ ଏହା କ'ଣ ଭେଣ୍ଟିଲେସନ୍ ପାଇଁ ବନା ହୋଇନାହିଁ ବୋଲି ବୈଜ୍ଞାନିକମାନେ ଭାବିଲେ। ଆଉ ଏମିତି ବି କୁହାଗଲା ଯେ ସେତେବେଳର ଲୋକମାନେ ମାନୁଥିଲେ ଯେ ଯଦି ରାଜାର ବଡିକୁ ରଖିଦିଏ ତାହେଲେ ରାଜାର ଆତ୍ମା ଦିଆଗଲା ଏହି ତାରାକୁ ପଳେଇବ। ଏହାକୁ ଷ୍ଟାର ସାଫ୍ଟ ଥିଓରି ମଧ୍ୟ କୁହାଯାଏ। ରୋବୋଟରୁ ଜଣାପଡ଼ିଲା ଯେ ବନ୍ଦ କବାଟ ଅଛି। ଏହି କବାଟ ଏମିତି ବନାଯାଇଥିଲା ଯେ ଯେମିତି ଇଜିପ୍ଟର ଲୋକମାନେ ଚାହୁଁ ହିଁ ନଥିଲେ କି କବାଟ ପଛରେ କ'ଣ ଅଛି କିଏ ଜାଣିପାରନ୍ତୁ ବୋଲି। ବଟ୍ ୟା ପରେ ବହୁତ ଗୁଡ଼ିଏ ଥିଓରି ବାହାର କରାଗଲା। କୁହାଗଲା ଯେ କବାଟ ପଛରେ ଆହୁରି ବି ରହସ୍ୟମୟୀ ଟନେଲ ସବୁ ରହିଛି। ଗୋଟିଏ ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ସେ କବାଟରେ ଗୋଟିଏ ହୋଲ୍ କରି ଗୋଟିଏ ଛୋଟ କ୍ୟାମେରା ପଠାଗଲା। କିନ୍ତୁ ସେ କ୍ୟାମେରା କିଛି ମିଷ୍ଟ୍ରିୟସ୍ ଭାବରେ ଖରାପ ହୋଇଗଲା। ତା ପରର ପରୀକ୍ଷା ଆଉ ହୋଇପାରିଲା ନାହିଁ। ତାପରେ ସେଠିକାର ଗଭର୍ଣ୍ଣମେଣ୍ଟ ଅନ୍ୟ କୌଣସି ରିସର୍ଚ୍ଚ ପାଇଁ ଆଉ ପରମିଶନ୍ ଦେଲେନି। ବଟ୍ ପସିବିଲିଟି ଏବେ ବି ଅଛି କି ଯେ ପିରାମିଡରେ ଏବେ ବି ବହୁତ କିଛି ଜିନିଷ ଲୁଚି ରହିଛି। ପିରାମିଡ୍ କାହିଁକି ବନାଗଲା, କିଛି ବି ଏକ୍ସପ୍ଲେନେସନ୍ ନଥିବାରୁ ଏବେ ଯାଏ ବି ମାନି ନିଆଗଲା ଯେ ଏହି ପିରାମିଡ୍ ସେତେବେଳର ରାଜାରାଣୀମାନଙ୍କର ଡେଥ୍ ବଡିକୁ ରଖିବା ପାଇଁ ହିଁ ବନାଯାଇଥିଲା। ମମି ବିଷୟରେ ତୁମେ ସମସ୍ତେ କେବେ ନା କେବେ ଶୁଣିଥିବ। ସେତେବେଳର ଲୋକମାନେ କହନ୍ତି ଯେ ରାଜାରାଣୀଙ୍କର ବଡିକୁ ମମିଫିକେସନ୍ ପ୍ରୋସେସରେ ମମି ବନାଯାଉଥିଲା। ମୃତଦେହକୁ ନ ସଢ଼ିବା ପାଇଁ ଗୋଟିଏ ପ୍ରକାରର ଲେପ ଲଗାଯାଉଥିଲା, କପଡ଼ା ଗୁଡ଼ାଇ ମମି ବନାଯାଉଥିଲା, ତାପରେ ତାଙ୍କୁ କବରରେ ପୋତି ଦିଆଯାଉଥିଲା। ଅଜୀବ କଥା ତ ଏହା ଯେ ଯଦି ତୁମେ ପଚାର କେତୋଟି ବଡି ଆଉ କେତୋଟି ମମି ମିଳିଥିଲା ପିରାମିଡରୁ, ତାହେଲେ ଏହାର ଉତ୍ତର ହେବ 0। ଯେତେବେଳେ କିଙ୍ଗ ଚାମ୍ବରରେ କିଙ୍ଗଙ୍କର ଡେଡ୍ ବଡି ଖୋଜାଗଲା, ସେତେବେଳେ କିଙ୍ଗଙ୍କର ବଡି ମିଳିଲାନି, କୁଇନଙ୍କର ବି ମମି ମିଳିଲା ନାହିଁ। ସୋ ସାଇଣ୍ଟିଷ୍ଟମାନେ କନକ୍ଲୁଜନ୍ ଏହା ଦେଲେ ଯେ ପିରାମିଡକୁ ମମି ରଖିବା ପାଇଁ ବନାଯାଇନଥିଲା। ପିରାମିଡ୍ ଏତେ ପରଫେକ୍ଟ କେମିତି? କ'ଣ ତୁମେ ଜାଣିଛ କି ପୁରା ପୃଥିବୀର ସେଣ୍ଟରଟି କେଉଁ ଜାଗାରେ ଅଛି? ପିରାମିଡ୍ ଥିବା ଜାଗା ହିଁ ପୃଥିବୀର ସେଣ୍ଟର। ଏଇଟା ଗୋଟିଏ କୋଇନ୍ସିଡେଣ୍ଟ ହୋଇଥାଇପାରେ, ବଟ୍ ଏହା ଭୁଲିବନି ଯେ ପିରାମିଡ୍ ସେହି ସମୟରେ ବନାଯାଇଥିଲା ଯେତେବେଳେ ମଣିଷମାନଙ୍କୁ ପୃଥିବୀ ବିଷୟରେ କିଛି ଜଣାନଥିଲା। ପୃଥିବୀ କେମିତି ଦେଖାଯାଏ ତାହା ମଧ୍ୟ ଜଣାନଥିଲା। ଯେମିତିକି ତୁମେ ସମସ୍ତେ ଜାଣିଛ, ଆଗରୁ ଲୋକେ ମାନୁଥିଲେ ଯେ ପୃଥିବୀ ଦେଖିବାକୁ ଚେପ୍ଟା ଥିଲା। ସେତେବେଳେ ସେମାନେ ଅର୍ଥର ସେଣ୍ଟରକୁ ବିନା କମ୍ପାସରେ କେମିତି ଜାଣିପାରିଥିଲେ? ପିରାମିଡର ଲାଇମଷ୍ଟୋନ୍। ପିରାମିଡର ଲାଇମଷ୍ଟୋନର ଷ୍ଟ୍ରକ୍ଚର ଏମିତି ଅଛି ଯେମିତିକି ଏହା ଭୂମିକମ୍ପକୁ ବି ହରେଇ ପାରିବ। 4000 ବର୍ଷ ପୂର୍ବେ ଏମିତି ଟେକ୍ନୋଲୋଜି ଆଶ୍ଚର୍ଯ୍ୟଜନକ। ନେଚୁରାଲ ଏସି ଇନସାଇଟ୍। ଇଜିପ୍ସିଆନ୍ ମରୁଭୂମି ପିରାମିଡ୍ ପାଖରେ ହିଁ ଅଛି। ଏଥିରୁ ସବୁବେଳେ ଗରମ ପବନ ବହେ। କିନ୍ତୁ ଏହା ପରେ ମଧ୍ୟ ପିରାମିଡ୍ ଭିତରର ଟେମ୍ପରେଚର ଅଲୱେଜ୍ 20 ଡିଗ୍ରୀ ସେଣ୍ଟିଗ୍ରେଡ୍ ହିଁ ରହେ, ଯାହାକି ପୃଥିବୀର ନର୍ମାଲ ଟେମ୍ପରେଚର। ପିରାମିଡକୁ 4000 ବର୍ଷ ତଳକୁ ନେଚୁରାଲ ଏସି ବା ଏୟାର କଣ୍ଡିସନର ବି କୁହାଯାଇପାରିବ। ତ କ'ଣ ଏସବୁ ଫ୍ୟାକ୍ଟ? ନେଚୁରାଲ ଏସି, ଇଅର୍ଥକ୍ୱେକ୍ ରେଜିଷ୍ଟାନ୍ସ, ଏରିୟନ୍ ଷ୍ଟାର ଏଲାଇନମେଣ୍ଟ, ଇଅର୍ଥର ସେଣ୍ଟର ଜାଣିବା ୱିଦାଉଟ୍ କମ୍ପାସ, ଏସବୁ କ'ଣ ସତରେ ତମ ସମସ୍ତଙ୍କୁ ଲାଗୁନି ତା ପଛରେ କିଛି ଇଣ୍ଟେଲିଜେଣ୍ଟ ପ୍ରାଣୀର ହାତ ଅଛି, ଯାହା ପାଖରେ ଏମିତି ବୁଦ୍ଧି ଥିଲା ଦୁନିଆ ବିଷୟରେ ଯାହା ଆମ ପାଖରେ ଏବେ ମଧ୍ୟ ନାହିଁ? ପିରାମିଡ୍ ସତରେ ଗୋଟିଏ ମିଷ୍ଟ୍ରିୟସ୍ ପ୍ଲେସ୍। ଦ ଗ୍ରେଟ୍ ସ୍ଫିନିକ୍ସ। ଏହାକୁ ଦ ଗ୍ରେଟ୍ ସ୍ଫିନିକ୍ସ ବୋଲି କୁହନ୍ତି। ଏହା ଗୋଟିଏ ଏମିତି ଷ୍ଟ୍ରକ୍ଚର ଯାହାର ଫେସ୍ ମଣିଷ ଭଳି କିନ୍ତୁ ଏହାର ବଡି ପଶୁ ଭଳି। ଏହା ପୁରା ଇଜିପ୍ଟର ରହସ୍ୟମୟୀ ଷ୍ଟାଚ୍ୟୁ। ଏହା ଅଲଗା ଅଲଗା ପଥରରେ ନୁହଁ, ଗୋଟିଏ ବଡ଼ ଲାଇମଷ୍ଟୋନରେ ହିଁ ବନା ହୋଇଛି।
ଯାହାର ଉଚ୍ଚତା 20 ମିଟର ଆଉ ଲମ୍ବା 73.5 ମିଟର। ସେଇଥିପାଇଁ ଏହାକୁ ଦୁନିଆର ସବୁଠୁ ଲାର୍ଜେଷ୍ଟ ୱାନ୍ ଷ୍ଟୋନ୍ ଷ୍ଟାଚ୍ୟୁ ବୋଲି ମଧ୍ୟ କୁହାଯାଏ। ଏହା ପୂର୍ବରୁ ଏମିତି ଦେଖାଯାଉଥିଲା, କିନ୍ତୁ ସମୟ ଅନୁସାରେ ଏହାର ଷ୍ଟ୍ରକ୍ଚର ଟିକେ ପରିବର୍ତ୍ତନ ହୋଇଛି, ତେଣୁ ଏହା ଏବେ ଟିକେ ଏମିତି ଦେଖାଯାଉଛି। ଏମିତି ଆହୁରି ଅମେଜିଂ ଫ୍ୟାକ୍ଟ ଓ ମିଷ୍ଟ୍ରିୟସ୍ ଜିନିଷକୁ ଜାଣିବା ପାଇଁ ମୋତେ ଫଲୋ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ।